ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ଗାଁ ସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ କ୍ୟାମ୍ପସ ନିକଟରୁ ଏକ 13 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି। ବିଦ୍ୟାଳୟର ରୋଷେଇଆ ଅଜଗର ସାପକୁ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ସୁଧାକର ରାଉତଙ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଅଜଗର ସାପଟିକୁ ଉଦ୍ଧାର କରିଥିଲେ। ପରେ ବନ ବିଭାଗର ସହଯୋଗରେ ଅଜଗର ସାପଟିକୁ ନିକଟସ୍ଥ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ନା ସୁଧାକର ରାଉତ ଘର କାନପୁରା, ଆଉ ମୁଁ ସ୍ନେକ୍ ହେଲ୍ପଲାଇନ୍ରେ କାମ କରେ। ଆଜି ଗୋଟେ ଅଜଗର ସାପ ହାଇସ୍କୁଲ କ୍ୟାମ୍ପସ୍ ସାଇଟ୍ରେ ଶୋଇଥିଲା। ସେଠିକି ଆମର ଜଣେ ରୋଷେଇଆ ଯାଇଥିଲେ, ବାହାରକୁ ଯାଇଥିଲେ ବୁଲିବା ପାଇଁ। ସାପଟିକୁ ସେ ଦେଖିବା ଦ୍ୱାରା କଲ୍ କଲେ, ମୋତେ କଲ୍ କଲେ। ମୁଁ ଯାଇକି ସାର୍ଙ୍କ ପରିସରରେ ଗେଟ୍ ଭିତରେ ପଶିକି ଯାଇକି ସାପକୁ କ୍ୟାମ୍ପସ୍ ବାହାର କରୁ ଆଣିଲି। ଆଉ ସାପର ଲମ୍ବ ହେଉଛି 12 ଫୁଟରୁ 13 ଫୁଟ ଭିତରେ, ଆଉ ତା ଓଜନ ହେଉଛି 20 କିଲୋରୁ 22 କିଲୋ ଭିତରେ। ଆଉ ସାପ ନାଁ ହେଉଛି ଅଜଗର ସାପ। ଆଉ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୋରେ ସାପକୁ ନେଇକି ଜଙ୍ଗଲରେ ଛାଡ଼ିବା ପାଇଁ ଛାଡ଼ିକି ଆସିଲୁ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ।